ନମସ୍କାର, ମୁଁ ଆପଣମାନଙ୍କର ଟିକି। ସୋ ଆଜି ବସିଥିଲି, ଗୋଟେ ସୁନ୍ଦର କବିତାଟିଏ ଲେଖିଛି ନାରୀମାନଙ୍କ ଉପରେ ନେଇକି। ଯାହା ବର୍ତ୍ତମାନ ଡେଟ୍ରେ ଘଟୁଛି, ଯାହା ବି ଘଟୁଛି, ସେଇଟାକୁ ନେଇ, ପ୍ରେଜେଣ୍ଟ କଥାକୁ ନେଇକି ହିଁ ମୁଁ ଲେଖିଛି। ତ ଆପଣମାନେ ଭାବୁଥିବେ କି ମୁଁ ବି ଜଣେ ନାରୀ, ମୁଁ ନାରୀ ହେଇକି କେମିତି ନାରୀମାନଙ୍କୁ ଏମିତି। That's it, general କଥା ସମସ୍ତେ ଜାଣିଛନ୍ତି, ଏମିତି ହିଁ ଘଟୁଛି ଏବେ। ତ ସବୁକୁ ନେଇକି ମୁଁ ଗୋଟେ ଛୋଟିଆ କବିତାଟେ ଲେଖୁଛି। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ସୋ ସେଇଥିରୁ କିଛି ଶୁଣଉଛି। ମୋ କବିତାର ନାଁ ଅଛି କଳିଯୁଗ ନାରୀ। ସୋ ଶୁଣିବା। କଳିଯୁଗ ନାରୀ, କଳିଯୁଗ ନାରୀ, ନିଜ ସୌନ୍ଦର୍ଯ୍ୟକୁ ନ ହରେଇବା ପାଇଁ, ନିଜ ସୌନ୍ଦର୍ଯ୍ୟକୁ ନ ହରେଇବା ପାଇଁ ପେଟରୁ ଦଉଛି ଛୁଆକୁ ମାରି। ସେ ହେଉଛି କଳିଯୁଗର ନାରୀ, ସେ ହେଉଛି କଳିଯୁଗର ନାରୀ। ବାହା ବାହାରେ କଳିଯୁଗ ନାରୀ, ବାହା ବାହାରେ କଳିଯୁଗ ନାରୀ। ଶୁଣିଥିଲି ମା ହେଲେ କାଳେ, ଶୁଣିଥିଲି ମା ହେଲେ କାଳେ ନାରୀ ଜୀବନ ସାର୍ଥକ ହୁଏ ବୋଲି। ଶୁଣିଥିଲି ମା ହେଲେ କାଳେ ନାରୀ ଜୀବନ ସାର୍ଥକ ହୁଏ ବୋଲି। ହେଲେ ଏଠି ତ ଅନେକ ଅଛନ୍ତି ଏମିତି ନାରୀ, ହେଲେ ଏଠି ତ ଅନେକ ଅଛନ୍ତି ଏମିତି ନାରୀ, ଦୁନିଆ ଦେଖିବା ଆଗରୁ, ଦୁନିଆ ଦେଖିବା ଆଗରୁ ନିର୍ବୋଧ ଶିଶୁକୁ ପେଟରୁ ଦିଅନ୍ତି ସେମାନେ ମାରି, ପେଟରୁ ଦିଅନ୍ତି ସେମାନେ ମାରି। ବାହା ବାହାରେ କଳିଯୁଗ ନାରୀ, ବାହା ବାହାରେ କଳିଯୁଗ ନାରୀ। Thank you so much. I hope all are enjoying this poem. So ଯଦି ପୋଏମ୍ଟି ଭଲ ଲାଗିଥିବ, ଆପଣମାନଙ୍କ ବ୍ଲେସିଂ ମୋତେ ନିହାତି ଦରକାର। ତ ମୁଁ ସୁନ୍ଦର ସୁନ୍ଦର କବିତା ଆପଣମାନଙ୍କୁ ଲେଖେଇକି ଶୁଣେଇଦେବି। Thank you so much, bye.